ଜୟ ଜଗନ୍ନାଥ। ମାଘ ମାହାତ୍ମ୍ୟ ସପ୍ତମ ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ ଗୋବିନ୍ଦ ବଚନେ ସନ୍ତୋଷ ହୋଇଲା ମନେ। ବୋଲଇ କୃଷ୍ଣ ମୁଖ ଚାହିଁ, ଭୋ ପ୍ରଭୁ, ନିସ୍ତରିଲି ମୁହିଁ। ଶୁଣିଲି ମାଘର ମାହାତ୍ମ୍ୟ, ଖଣ୍ଡିଲି କାଳି କାଳ କର୍ମ୍ୟ। ଆଉ କଥାଏ ଆଜ୍ଞା ହେଉ, ମନୁ ସଂଶୟ ମୋର ଯାଉ। ବେଶ୍ୟାର ହସ୍ତେ ଅଛି ଖାଇ, କୌଳିକ ଧର୍ମକୁ ବୁଡ଼ାଇ। ଅନ୍ତେଣ ପ୍ରଭାବ ପାଇଲା, ଶୃଗାଳ ରୂପେ ଜାତ ହେଲା। ପଶୁ ହୋଇଣ ଧର୍ମ ପାଳି, ପୋଷିଲା ଏକ ଦୁଲାଳି। ରାଜାକୁ କନ୍ୟା ଦାନ କଲା, ଆପଣେ କିଛି ନ ଖାଇଲା। ସତ୍ୟ ପାଳିଣ ଦେଲା ପ୍ରାଣ, ବସିଲା ସ୍ୱର୍ଗରେ ଯାଇଣ। ଯେବଣ ବେଶ୍ୟା ମଞ୍ଚେ ଥିଲା, ସେ ପୁଣି କିସ କୃତ୍ୟ କଲା? ପୂର୍ବେ ଅର୍ଜିଲା କେଉଁ ପାପ, ମଞ୍ଚେ ହୋଇଲା ବେଶ୍ୟା ରୂପ। ପରଦ୍ରବ୍ୟରେ କଲା ଆଶ, ପରେ ଦିଅଇ ରତି ରସ। ଧର୍ମ ଅଧର୍ମ ଆଦି କରି, କିଛି ନ ଜାଣେ ବେଶ୍ୟା ନାରୀ। ତାହାର ଗତ ଜନ୍ମ କଥା, ବୁଝାଇ କହିବ ବ୍ୟବସ୍ଥା। ଏତେ ବୋଲିଣ ପାଦେ ପଡ଼ି, ଉଠି କପାଳେ କର ଯୋଡ଼ି। ଶ୍ରୀ ଭଗବାନ ଉବାଚ। ଉଦ୍ଧବ ଭକ୍ତି ଭାବ ଦେଖି, ହସି ବୋଲନ୍ତି ପଦ୍ମ ଆଖି, ତୁ ମତେ ପଚାରିଲୁ ଯାହା, ବିସ୍ତାରି କହୁଅଛି ତାହା। ଶୁଣ ଉଦ୍ଧବ ହେତୁ କରି, ସେ ବେଶ୍ୟା ସ୍ୱର୍ଗ ଅପସରି। ତାହାର ନାମ ମଦନିକା, ଅତ୍ୟନ୍ତ ସୁନ୍ଦରୀ ନାୟିକା। ପୂର୍ବେ ସେ ତ୍ରେତୟା ଯୁଗରେ, ସ୍ୱର୍ଗ ଦେବତା ସଭା ପରେ, ସକଳ ଦେବତାଏ ବସି ଦିନେ ବିଚାର କଲେ ଆସି। ବୋଇଲେ, କର ମାଘ ସ୍ନାନ, କଲେ ବହୁତ ଅତି ପୁଣ୍ୟ। ଆମ୍ଭେ ତ କିମ୍ପା ହୁଡ଼ିବା, ସମସ୍ତେ ସ୍ନାନ କରିବା। ଏସନ ବୋଲି ବିଚାରିଲେ, ସର୍ବେ ସମ୍ମତି ତହିଁ କଲେ। ଧର୍ମ କଥାରେ ଦେଲେ ମନ, ଚଲିଲେ ଯେ ଯାହା ଭୁବନ। ରଜନୀ ପ୍ରଭାତୁ ଉଠିଲେ, ସମସ୍ତେ ମାଘ ସ୍ନାନ କଲେ। ସେ ନାରୀ ତାଙ୍କ ସଙ୍ଗେ ଯାଇ, ମାଘ ସ୍ନାନ ଯେ କରୁଥାଇ, ପଡ଼ିଲା ଶୀତ ଅପ୍ରମେୟ, ଶୀତକୁ କରି ମହାତୟେ। ମଦନା ଅଳସ କରିଣ, ପ୍ରଭାତୁ ଉଠିଲା ପୁଣ। ନୀର ଟିକିଏ ତତାଇଲା, ତହିଁରେ ମାଘ ସ୍ନାନ କଲା। ତେଣୁ ହୋଇଲା ବଡ଼ ଦୋଷୀ, ଜନ୍ମ ହୋଇଲା ମଞ୍ଚେ ଆସି। ପିଙ୍ଗଳା ନାମେ ବେଶ୍ୟା ଥିଲା, ତାହାର ଗର୍ଭେ ଜାତ ହେଲା। ବଢ଼ିଲା ଦିନୁ ଦିନ ନାରୀ, ବେଶ୍ୟା ଆଚାର ସେହୁ କରି। ଅଜ୍ଞାନେ ଗଲା କିଛି ଦିନ, ପୁଣି ଉଦୟ ହେଲା ଜ୍ଞାନ। ଦିନଟି ବିଚାରଇ ଚିତ୍ତେ, ଏଥୁ ତରିବି ମୁଁ କେମନ୍ତେ? କେବଣ ପାପ କରି ପୂର୍ବେ, ବେଶ୍ୟା ହୋଇଲି ଆସି ଏବେ। ଧର୍ମ ଅଧର୍ମ ନ ଜାଣିଲି, ପଶୁଙ୍କ ପ୍ରାୟ ଦିନ ନେଲି। ବିଷ୍ଣୁରେ ହୋଇଲି ଅପ୍ରୀତି, କିପରି ପାଇବି ସୁଗତି? ଏବେ କରିବି ମାଘ ସ୍ନାନ, ପାତକ ହୋଇବ ଦହନ। ଏମନ୍ତେ ବିଚାରି ବିବଷ୍ଟି, ନିଶି ପ୍ରଭାତୁ ନିତ୍ୟ ଉଠି, ପ୍ରୟାଗେ କରଇ ସ୍ନାନ, ବିଷ୍ଣୁଙ୍କୁ କରଇ ଦର୍ଶନ। ଏହି ପ୍ରକାରେ ପ୍ରତିଦିନ କରଇ ମକର ସ୍ନାନ। ସ୍ନାନ ବିଧିମାନ ଯେତେ, ପାଳନ କଲା ଦୃଢ଼ ଚିତ୍ତେ। ଅଳ୍ପେ ପ୍ରାଣ ତ୍ୟାଗ ହେଲା, ସେ ନାରୀ ସ୍ୱର୍ଗକୁ ଚଳିଲା। ଆନନ୍ଦ ହୋଇଣ ମନରେ, ଗମିଲା ଦେବଙ୍କ ମଧ୍ୟରେ। ଏମନ୍ତେ ବରଷେକ ଗଲା, ମକର ମାସ ଆସି ହେଲା। ସେହି ମଦନା ଅପସରି, ପୁଣି ହିଁ ମାଘ ସ୍ନାନ କରି, ସଙ୍ଗରେ ସଖୀ ଗଣ ଘେନି, ବିମାନେ ବସିଲା ତରୁଣୀ। ଗଙ୍ଗା ତୀରକୁ ଗଲା ଚଳି, ବିମାନେ ବସି ସର୍ବବାଳୀ। ରଥ ରହିଲା ଯାତିକାରେ, ଯାଇ ମିଳିଲା ଗଙ୍ଗା ତୀରେ। ଗଙ୍ଗାରେ ସ୍ନାନ କରିଣ, ବାହୁଡ଼ି ଆସିବା ବେଲେଣ, ମଦନା ପିନ୍ଧିବାର ଶାଢ଼ୀ, ଜଳ ଟୋପାଏ ତହୁଁ ପଡ଼ି। ଭୂତ ଯେ ଥିଲେ ରୁଣ୍ଡ ହୋଇ, ସମସ୍ତେ ବସିଥିଲେ ତହିଁ। ତା ଅଙ୍ଗୁ ନୀର ଖସି ଝରେ, ପଡ଼ିଲା ଭୂତର ଉପରେ। ସେ ଭୂତ ନିସ୍ତରିଣ ଗଲା, ସ୍ୱର୍ଗରେ ଯାଇଣ ବସିଲା। ତା ଦେଖି ଆଉ ଭୂତମାନେ, ଚକିତ ହୋଇଲେ ମନେ। ଗୋସାଇଁ ବାରେ ଦୟା କର, ଆମ୍ଭ ଉପରେ ସିଞ୍ଚ ନୀର। ଶୁଣି ମଦନା ଅପସରି ବସନ ଚିପୁଡ଼ିଲା ଧରି। ପଡ଼ିଲା ଭୂତଙ୍କ ଉପରେ ନିସ୍ତରି ଗଲେ ଧାତିକାରେ। ଅମର ଆସ୍ଥାନେ ବସିଲେ ସୁଖେ ଅମୃତ ଭୋଗ କଲେ। କହନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତ ପ୍ରଧାନ। ମାଘ ସ୍ନାନେ ଏତେ ଫଳ ତ ଆଗେ କହିଲୁ ସକଳ। ଶୁଣି ଉଦ୍ଧବ ତୋଷ ମନ ଭଣେ ନୃସିଂହ ଦାସ ନାନ। କହଇ ଦୀନ କୃଷ୍ଣ ଦାସ ପଞ୍ଚଷଷ୍ଠୀ ପଦରେ ଶେଷ। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ମଦନାଚରିତେ ଭୂତଗଣ ନିସ୍ତାରଣେ ନାମ ସପ୍ତମ ଅଧ୍ୟାୟଃ।